ଆପଣମାନେ ଏତେ ଜ୍ଞାନୀ, ଆପଣମାନେ ହେଉଛନ୍ତି ପ୍ରେରଣାର ଉତ୍ସ। ଆମ ସମସ୍ତଙ୍କ ପାଇଁ ଆପଣମାନେ ହେଉଛନ୍ତି ପ୍ରେରଣା। ବହୁତ ବହୁତ ଧନ୍ୟବାଦ ଆପଣ ଏଇଠି ଆଜି ଆସିଲେ। ମୋର ମିଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, ନମସ୍କାର ଜଣାଇବି ଓ ଧନ୍ୟବାଦ ଜଣାଇବି ଆପଣମାନେ ଆଜି ସମୟ ଦେଇଛନ୍ତି ମୋର ଏଇ କାମ ପାଇଁ। ଯାହା ବି ମୋର ଆଜି ମୁଁ ଯେଉଁ ପ୍ରୟାସଟି କରିଛି ସେଥିପାଇଁ ଆପଣମାନେ ଆସିଛନ୍ତି ମୋତେ ସାଥ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ଦାସିଆ ଅଜା ସ୍ୱର୍ଗତ ଦାଶରଥୀ ପଟ୍ଟନାୟକ ଓଡ଼ିଶାରେ ପାଠାଗାର ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ। କି ସାଇଲେଣ୍ଟ କରିବେ ମୋବାଇଲ। ସେ 5ଟି ପୁସ୍ତକରୁ ଗୋଟେ ପାଠାଗାର ଆରମ୍ଭ କରିଥିଲେ। ବର୍ତ୍ତମାନ 1.5 ଲକ୍ଷରୁ ଅଧିକ ପୁସ୍ତକ ସେଇଥିରେ। ତା ଆଗରୁ ମୁଁ ଆଉ ଗୋଟେ କଥା କହିବି କି ସମ୍ମାନିତା, ଯାହା ଆପଣମାନେ ଜାଣୁଥିବେ କି ମୋର ଗୋଟେ ଅର୍ଗାନାଇଜେସନ ଅଛି ସମ୍ମାନିତା, ଯୋଉଥିରେ ମୁଁ 5 ବର୍ଷ ହବ କଣ୍ଟିନ୍ୟୁଅସଲି କାମ କରିଚାଲିଛି। ଚେଷ୍ଟା କରୁଛି କିଛି ଲୋକଙ୍କ ପାଖରେ କିଛି ଅସହାୟ ଲୋକଙ୍କର ହସ ଫୁଟେଇବା ପାଇଁ। ତ ତା ଭିତରେ ବହୁତ ଇମ୍ପୋର୍ଟାନ୍ସ, ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଆମେ ଦେଇଛୁ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ। ମୁଁ ସବୁବେଳେ ଗୋଟେ କହି ଆସିଛି, ଆଜି ବି କହୁଛି କି ମୁଁ ଜଣେ ଏମିତି ମଣିଷ, ମୁଁ ଉଭୟ ମହିଳା ଆଉ ପୁରୁଷ ମାନେ ଉଭୟକୁ ହିଁ ସମ୍ମାନ କରେ। ମୁଁ